नमस्कार श्रोता बंधु, श्रुति साहित्य को आपण मानको स्वागत। आज आम शुणा व्यासकवि फकीरमोहन सेनापति रचित गल्प अधर्म वित्तर तृतीय तथा शेष भाग। आम एजाए शुणीचे कुबेर साहू गाँवर महाजन जहाँ अत्याचार गाँव लोक थरहर हूँ। ब्राह्मण मान संपत्ति को से चंचकता करी निज नारे करनी। कुबेर साहूंर पु विद्याधर बहर दूरगा युधिष्ठिर साहूं झील सहित हो सारी। युधिष्ठिर साहू बहुत किसी जौतुक सहित निजर झील को विदाय देवाई दिन स्थिर कर सारी। एवं शुणा गल्पर शेष अंश। आषाढ़ कृष्ण दशमी दिन यात्रा ठीक है। रथकाट मेलाणी भाया पाणी को चाह बस नहले ना सबू भीष्म पारी हो पार ना ठीक पूरा पानी भी होगला। आज यात्रार दिन हजार हजार देखणाहारी नई दुईकूल कतार दे ठिया होती। गोटाए गोटाए ना चार चार जन आहुला धरी छिड़ा हो गले। पछरे मंगधरा आगमंग बाट कढ़ाणिया छिड़ा। ए कढ़ाणिया छिड़ा नहले ना भीष्मपार हो पार ना। आठमल्लिक ऊपर को मुंडापड़ा गाँ ठारू कईंत्रागड़ जाए षोल सतर माइल भितर भीष्म पड़े। बड़ बड़ पथर खंड सबू मुंड टेकी नदी भितर सभा करी बसिला परी बसी। बढ़ी पाणी से पथर सबू बुड़गले ता ऊपर दे ना सबू भासी जाए। केते पथर बुड़े ना गुडाए पथर उपर चाखंडे चारियांगु पानी होता है। नाउरी को पथर दिशे ना। ये भीष्म जगटा नई कम ओसार जो पानी भारी तोड़ घंटाक मध्य कोड़े माइल बाट ना भासी जाए। से भीष्म मध्य अंका बंका साप चलपरी बाट ना से बाटे जाए। से बाटटा कढ़ाणिया को जना से जगार पानीर भारी तोड़। पथर रे बाजी एपरी शब्द कैजे कढ़ाणिया कथा पछ मंगधरा को भी शुभे ना। कढ़ाणिया दुई हाथ में बाट ठारी देउथाए। भीष्म पार कर दे बाट कढ़ा कईंत्रागड़ ठारे नारु ओल्लाई पड़े। ता काम छिड़ला। तीन दिन है श्रवणा पशिला भारी पानी भारी झड़। काली संजरु पानी छाड़ी सकाळे आकाश निर्मल सूर्य देवता ज्वलंत सुनापेंडु परि उई आसिले। फेर थरे साहू घर भितर भारी कांदना आउ शंख हुळहुळ शुभिला। बरकन्या ना रे बसिले जय जय गंगा माता कही नाउरी माने आगे बरकन्या ना मेली देले। ता पछकु सबू ना मेली होगला। दुई कूल हजार हजार लोक हरिबोल पकाउछंती। आगना भासी जाए दुई क्रोश दूर श्यामपुर गाँ सड़खे जमती पहुँची सूर्य देवता बुड़गले। नाउरी जानती उई नदी से हसी पसे बापा बोले पुता निश्चय बरसे। नई दुईकूल लोके छिड़ा हो अनैछंती। नाउरीए भारी आनंद हरिबोल दे ना बाही जाउछंती। जोड़ाए ना खजा पिठा बोझाई ना खटाई खाइबे। एतिक बेले उत्तर पश्चिम कोणरु हेंस खंडे परी खंडे सान धूलिया मेघ उई आसिला। सिलसिली पवन झलकिला। नाउरीए डरीगले आउ समस्ते बाहन रे लागिछंती। जे जे गंगा माता जे गीत गाई आहुला बाहुछंती। ना जेमती मुंडापड़ा गाँ मुंड छुईची कथा पदके गोटा आकाश मेघ घोटाई पकाइला। संगे संगे पवन आउ ता पछकु पानी। पवन तो पवन एपरी घुंगुड़िया पवन काले सकाळे देखिबार नाही। बेतनासी गोछारे बाडेला परी नाउरी मानक देह को पानी छाट मारुची। दिन जाक वर्षा खाई जो माने ना बाहिछंती दंडक मध्य से नाउरी गुड़ाक हालिया हो पड़े। दुई कूल डाक पड़ी नाउरी कूल भिड़ा कूल भिड़ा। बाटकढ़ा डाकुची मंगुआल कूल देखा अरे कूल को देखा ना कौन मंग मानुची। घुंगुड़िया पवन नार आगमंग पछ को करदे केबे ना को चकपरी घूर दे। नईकूल भारी भारी पुराणा आंब बर ओस्त गुड़ाक मारिस गि उपरी पड़ुची। पूर्वाड़ी गोटाए भारी दमकाए पवन बाडेदेला। ना ऊपर मंगधरा बाहाणिया बाटकढ़ा
ସବୁଗୁଡ଼ାକ ଝାପ ଝାପ କରି ନଈ ଭିତରେ ପଡ଼ିଗଲେ। ତଣ୍ଟିଆ ଦେଇ ସେମାନଙ୍କୁ କିଏ ଯେମିତି ପାଣିରେ ମାଡ଼ିଦେଲା। ନା ଗୁଡ଼ାକ ଗୋଟାଏ ପରେ ଗୋଟାଏ ବାଡ଼େଇ ହେଉଛନ୍ତି, ଗୁଡ଼ାଏ ଠୋକର ଖାଇ ଭାଙ୍ଗି ଗୁଣ୍ଡା ହୋଇଗଲେଣି। ଆଉ ଦଣ୍ଡେ ସତ୍ତାର କରିଥିଲେ ନା ସବୁ ସୁଅ ପାଣିରେ ଭାସି ଯାଇଥାନ୍ତା। ମାତ୍ର କଇଁତ୍ରାଗଡ଼ ମୁଣ୍ଡରେ ନଈ ମଝିରେ ଗୋଟାଏ ବଡ଼ ଭୀଷ୍ମ ମହାକାଳ ଦୂତ ପରି ଛିଡ଼ା ହୋଇଥିଲା। ସବୁ ନା ତା ଉପରେ ବାଡ଼େଇ ହୋଇ ଭାଙ୍ଗି ଚୁନା ହୋଇଗଲା। ଖଣ୍ଡେ ବି ନା ବର୍ତ୍ତି ପାରିଲା ନାହିଁ। ମନୁଷ୍ୟ ବା ବୋଝେଇ ଜିନିଷ କାହାର ଚିହ୍ନବର୍ଣ୍ଣ ନାହିଁ, ଗୁଡ଼ାଏ ପଟା ଭାସି ଭାସି ଯାଉଛି। ଆଜକୁ ଠିକ୍ ହାତ ଗଣତା ହେଲା ବର୍ଷେ ଯୋଗ ଦେଖ। ଆଜି ବି ମିଥୁନ କୃଷ୍ଣ ଦଶମୀ, ମହାନଦୀ ଦୁଇ କୂଳ ଖାଉଛି, ଉଛୁଡ଼ି ପଡ଼ିଲା ଭଳିଆ, ଉଛୁଳି ପଡ଼ିଲା ଭଳି ଲଙ୍ଗଳକଣ୍ଟା ଗାଁ ତଳେ କୂଳ ଉପରେ ଯୋଡ଼ାଏ କୁସୁମ ଗଛ ଉପରେ ଯୋଡ଼ାଏ ଲମ୍ବ ଲମ୍ବ ଦଉଡ଼ିରେ ଯୋଡ଼ାଏ ଝାଡ଼ୁଆ ନା ଆଗ ମଙ୍ଗଖଟା ହୋଇଛି, ଟାଣ ସୁଅରେ ନା ପଛମଙ୍ଗ ଅଳ୍ପ ଅଳ୍ପ ବିଞ୍ଚି ହେଉଛି, ବେଳେବେଳେ ନା ଯୋଡ଼ାକ ନାଚି ଉଠୁଛନ୍ତି। ନାଉରୀ ଗୁଡ଼ାକ ଦିନଯାକ କାତ ପିଲି ପିଲି ଥକି ଯାଇଥିଲେ, ଯେମିତି ପଡ଼ିଯାଇଛନ୍ତି ନିଘୋଟ ନିଦ ଘୁଙ୍ଗୁଡ଼ି ମାରୁଛନ୍ତି। ଆକାଶରେ ଗୋଟିଏ ବୋଲି ତାରା ନାହିଁ, ଘୋର ଅନ୍ଧାର, ବେଳେବେଳେ ଲତା ବିଜୁଳି ଚମକି ଯାଉଛି। ଗୋଟିଏ ଭେଣ୍ଡିଆ ଖଣ୍ଡେ ନା ପଛମଙ୍ଗରେ ଗାଲରେ ହାତ ଦେଇ ବସି କ'ଣ ଚିନ୍ତା କରୁଛି। ରାତି ଅଧାଅଧି ଗଡ଼ିଗଲାଣି, କ୍ୟା ଶୋଇବାକୁ ଯାଇନାହିଁ। ତପସ୍ୟା କଲାପରି ଆଖି ବୁଜି ଉଇହୁଙ୍କା ପରି ତୁନିଟାଏ ବସିଛି। ମଙ୍ଗଟା ଠିକ୍ ଗାଧୁଆ ତୁଠରେ ଅଣ୍ଟାଏ ସରିକି ପାଣିରେ ଭାସୁଛି। ଏତିକିବେଳେ ତୁଠର କିଛି ଦୂରରୁ ହେ ଠାକୁରେ ହେ ଗଙ୍ଗାମାତା ମୋ ଧର୍ମ ରଖ ବିକଳ ରଡ଼ି ଶୁଣି ମୌନି ଭେଣ୍ଡିଆଟି ଚମକି ପଡ଼ିଲା। ଯେମନ୍ତ ଦେବୀ ପ୍ରତିମାଟିଏ ଧାଇଁଛି, ତା ପଛରେ ଯେମନ୍ତ କାଳିଆ ଭୂତ ମତୁଆଲା ମଣିଷ ପରି ଟଳି ଟଳି ପଡ଼ି ଉଠି ଗୋଡ଼ାଉଛି। ନିତ୍ୟାନ୍ତ କର୍କଶ ଭାଷାରେ ପାଟି କରି କହୁଛି, ଏ ବରଷକୁ ତା ତୋ ପିଛା ଲାଗିଛି, କଥା ଶୁଣୁନଥିଲୁ ପରା, ଆଜି ଆଚ୍ଛା ବେଳେ ଆଚ୍ଛା ଜାଗାରେ ଆପେ ଭେଟ ମିଳିଗଲୁ, ଡାକିଲୁ ମୋ ମାଆକୁ, ତା ବାପା ଆସି ରଖୁ, ମୋ ବୋହୂ ତତେ ଜଗି ବସିଥିଲା ପରା, କେହି ତୋ ପିଠିରେ ପଡ଼ୁନାହିଁ। ଯୁବତୀଟି ଆକୁଳରେ ରଡ଼ି ଛାଡ଼ୁଛି, ମହାପ୍ରଭୁ ମୋ ଧର୍ମ ରକ୍ଷା କର, ମା ଗଙ୍ଗା ମୋତେ କୋଳକୁ ନିଅ, ମୋ ସ୍ୱାମୀ ମୋ ମୁଣ୍ଡର ମଣି ମୋର ପ୍ରାଣର ଦେବତାକୁ କୋଳକୁ ନେଇଛ, ମୋତେ ବି ନେଇଯା। ନା ମଙ୍ଗ ପାଖକୁ ଘଟଣା ଜାଗା ପାଞ୍ଚ ଛଅ ହାତ ଛଡ଼ା, ଯୁବତୀ ଆଉ ଆଗନ୍ତୁକ ଭିଡ଼ାଭିଡ଼ି ଲାଗୁଛନ୍ତି। ମଙ୍ଗ ଉପର ଲୋକ ଯୁବତୀର ସ୍ୱର ଶୁଣି ଚମକି ପଡ଼ିଲା, ସେତିକିବେଳେ ବିଜୁଳିଟାଏ ଚମକିଗଲା। ଯୁବକ ଆଖିକୁ ଝକ୍ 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 ପଦ୍ମାବତୀ ରୂପ ପରି ଦିଶିଲା, ଆଉ ସମ୍ଭାଳି ପାରିଲା ନାହିଁ। ଆଗରେ ଗୋଟାଏ କାଠୁଆ ଆହୁଲା ପଡ଼ିଥିଲା, ତାକୁ ଧରି ମଙ୍ଗଠାରୁ ସାତ ଆଠ ଦୂରକୁ ହୁଙ୍କାଇ ଦେଇ ଯେମିତି ଡେଇଁ ପଡ଼ିଛି, ସେଇ ଉଦଣ୍ଡ ରାକ୍ଷସଟାର ମୁଣ୍ଡରେ ଟାଣ ଏକ ପ୍ରହାର ପଡ଼ିଛି। ଲୋକଟା ବାପା ଲୋକ ହେଇ ନଈ ଭିତରେ ସାତ ଆଠ ଦୂରକୁ ଛିଟିକି ପଡ଼ିଲା। ପାଣିଟା ଟପକିରି ଶୁଭିଛି ସେତିକି। ଯୁବକ ଆଉ ପାହାରେ ବାଡ଼େଇବାକୁ ଆହୁଲା ଉଞ୍ଚାଇଲା, ମଣିଷର ଚିହ୍ନବର୍ଣ୍ଣ ନାହିଁ। ଯୁବତୀ ବିଜୁଳି ଆଲୁଅରେ ଏତିକି ମାତ୍ର ଦେଖିଲା, ଯେମନ୍ତ ଆକାଶରୁ ଗୋଟିଏ ଦେବତା ଖସିପଡ଼ି ପାଷାଣ୍ଡ ହାତରୁ ତାକୁ ରକ୍ଷା କଲେ। ଆକୁଳରେ ମୋ ପ୍ରଭୁ ମୋ ଦେବତା ଏତେ କହି ଯୁବକକୁ କୁଣ୍ଢାଇ ପକାଇଲା, ଆଉ ତାର ଜ୍ଞାନ ନାହିଁ। ଯୁବକ ବଡ଼ କଷ୍ଟରେ ଯୁବତୀଟିକୁ ନା ମଙ୍ଗ ଉପରକୁ ଟେକି ନେଇ ନାଉରୀମାନଙ୍କୁ ଉଠାଇଲା, ନା ଚାଳ ଟେକିଦେଇ ଅତି କଷ୍ଟରେ ଯୁବତୀକୁ ନା ଭିତରେ ଶୁଆଇଦେଲା। ବିଦ୍ୟାଧର ଦେଖିଲା ଯୁବତୀର ଚେତା ନାହିଁ, ମୁଣ୍ଡ ଲମ୍ବ ବାଳରୁ ଝରଝର ହୋଇ ପାଣି ଝଳି ପଡ଼ୁଛି, ଦେହ ଗୋଟାକ କାଦୁଅରେ ଲଟପଟ, ଲୁଗା ଚୁପୁଡ଼ି ଦେଲେ ପାଣି ବୋହି ପଡ଼ିବ। ବିଦ୍ୟାଧର ବଡ଼ ହଡ଼ବଡ଼ ହେଇଗଲା, ଭଲ କରି ଚିହ୍ନିଲେଣି ସତ, ତେବେ ବି ଡର ମାଡ଼ୁଛି, ପାଖରେ କେହି ନାହିଁ, ଯୁବତୀଟି କିପରି ଲୁଗା ପାଲଟିବ। ହଠାତ୍ ହାତରେ ନଜର ପଡ଼ିଲା ଆଙ୍ଗୁଳିରେ ମୁଦି, ଆପଣାର ମୁଦି ବୋଲି ଚିହ୍ନିଲା, ଆଉ ସନ୍ଦେହ ନାହିଁ। ଲୁଗା କାହିଁ, ଆପେ ତ ଦୁଇ ଛୁଟିଆ। ଆପଣା ପାଛୁଡ଼ା ଖଣ୍ଡେ ଲୁଗା ଯୁବତୀକୁ ପିନ୍ଧାଇ ଦେଇ ତା ଦେହର କାଦୁଅ ପାଣି ପୋଛିଦେଲା। ଶ୍ୟାମ ସାହୁ ବିଦେଇର ନିଘନ ମଳାସୁର, ଘର ଜୋରମେ ଇଲାକା ଖାଲପାଳ, ସାହୁ ଜଣେ କାରବାରିଆ ମଧ୍ୟବିତ୍ତ ଲୋକ, ବିବାହ ସମୟରେ ବିଦ୍ୟାଧର ତାକୁ ଚିହ୍ନିଥିଲା, ଘର ଠିକଣା ଜାଣିଥିଲା। ଯୁବତୀର ଚେତା ପଶୁନାହିଁ, ନାଁରେ ସବୁବେଳେ ଉହ୍ନେଇରେ ନିଆଁ ଥାଏ, ଲୁଗା ପେଣ୍ଡୁଳା କରି ବିଦ୍ୟାଧର ଯୁବତୀକୁ ସେକୁଥାଏ। ରାତି ଆଉ ପିଛିଲା ପହର ସରିକି ଅଛି, ବିଦ୍ୟାଧର ନାଉରୀମାନଙ୍କୁ ଡାକି କହିଲା, ତୁମେମାନେ ଯେବେ ଦିନ ପ୍ରହରକ ଭିତରେ ନାଁ ନେଇ ଖାଲପାଳ ତୁଠରେ ଭିଡ଼ାଇ ପାରିବ, ଜଣକା ପାଞ୍ଚ ପାଞ୍ଚ ଟଙ୍କା ବକ୍ସିସ୍ ଦେବି। ନାଉରୀମାନେ ବସି ବିଚାର କଲେ, ଖାଲପାଳ ଏଠାକୁ ଚାରିକୋଷ ବାଟ, ଏତେବେଳୁ ନାଁ ମେଲିଦେଲେ କସ୍ତାକସ୍ତିରେ ନାଁ ପହଞ୍ଚିଯିବ।
ଆକାଶରେ ମେଘ ନାହିଁ, ଟିକିଏ କାଳିଜହ୍ନିଆ ପଡ଼ିଗଲା। ନାଟା ଦକ୍ଷିଣ କୂଳରେ ଖାଉଥିଲା, ଖାଲପଡ଼ା ହେଉଛି ଉତ୍ତର କୂଳରେ। ଯେମିତି ରାତି ପାଇଛି ନାଉରି ନାଁ ମିଳିଦେଲା। ଯୁବତୀ ଗୋଟିଏ କୋମଳ ବିଛଣାରେ ଶୋଇଛି, ଚେତା ନାହିଁ। ନାକରେ ତୁଳା ଦେଇ ଦେଖାଗଲା ଅଳ୍ପ ଅଳ୍ପ ପବନ ଚାଲିଛି। ଗ୍ରାମର ପୁରୁଣା ବୈଦ୍ୟ ବଳେଇ ବାହିନୀପତି ଭଲ ରୂପେ ନାଡ଼ି ଚିପି କହିଲେ, କେବଳ ଇନ୍ଦ୍ରିୟ ଦ୍ରବଲ୍ୟ, ଆଉ ବିପଦର ଆଶଙ୍କା ନାହିଁ। ଲାଗ ଲାଗ ତିନି ପାନ କସ୍ତୁରୀ ଭୂଷଣ ରସ, ଅଦା ରସ, ମହୁ ଅନୁପାନରେ ପିଆଇ ଦେଇ କହିଲେ, ଏ ଔଷଧର କ୍ରିୟା ଆରମ୍ଭରେ ଚେତନା ଆସିଯିବ। ଘଟଣାର ତୃତୀୟ ଦିନ ଉପରଓଳିକୁ ଯୁବତୀ ଟିକେ ଆଖି ମେଳି ଚାହିଁଲା। ଚାଳବାଡ଼ ସବୁଆଡ଼େ ଆଖି ବୁଲେଇ ଅନାଇଲା। ଦେଖିଲା ଗୋଟିଏ ପ୍ରୌଢ଼ା ସ୍ତ୍ରୀ ପାଖରେ ବସି ଧୀରେ ଧୀରେ ତା ଦେହରେ ହାତ ବୁଲାଉଛି। ଯୁବତୀର ଚେତା ଆସିଲାଣି। ଅତି କ୍ଷୀଣ ସ୍ୱରରେ ତାକୁ ପଚାରିଲା, ମୁଁ କେଉଁଠି ଅଛି? ପ୍ରୌଢ଼ା ଅତି ଧୀର କୋମଳରେ କହିଲା, ମା' ପଦ୍ମାବତୀ, ମୁଁ ପୁରା ତୋର ମାଉସୀରେ, ମୋତେ କ'ଣ ଚିହ୍ନିପାରୁନାହୁଁ? ପଦ୍ମା ଉଠି ବସିଲାଣି। କାନ୍ଥବାଡ଼ ଧରି ସକାଳ ସଞ୍ଜ ଟିକିଏ ବୁଲାବୁଲି ହୁଏ। ବୈଦ୍ୟରାଜଙ୍କର ବ୍ୟବସ୍ଥା, ଟିକିଏ ଟିକିଏ ଦୁଧ ଦିଆଯାଉଛି, ଅନ୍ନପଥ୍ୟ ଦିଆଯାଏ ନାହିଁ। ଝିଅ ଜ୍ୱାଇଁ ପହଞ୍ଚିବା କ୍ଷଣି ସାହୁ ଚାରିଜଣ ଭେଣ୍ଡିଆ ପାଇକ ହାତରେ ଯୁଧିଷ୍ଠିର ସାହୁ ପାଖକୁ ଭାଷା ଚାଳି ଦେଇଥିଲା, ଆଜି ଦଶମ ଦିନ। ତିରିଶ ଜଣ ବଣୁଆ ଅପଟ ଚାରିଖଣ୍ଡ ପାଲିକି ଧରି ହରିହରପୁରରେ ଉପସ୍ଥିତ। ଯୁଧିଷ୍ଠିର ସାହୁ ଲେଖିଛନ୍ତି, ବାଟରେ ଆଠ ଜାଗା ଟପା ଅପଟ ବସିଲା, ତଡ଼େ ଦମ୍ ଝିଅ ଜ୍ୱାଇଁଙ୍କୁ ଧରି ମଉସା ମାଉସୀ ଆସିବ। ଚାରିଦିନ ବାଟ, ଦୁଇ ଦିନରେ ଆସିବ, କିଛି ମଠ କରିବ ନାହିଁ। ମହା ଆନନ୍ଦ ଉତ୍ସବରେ ଯୁଧିଷ୍ଠିର ସାହୁ ଝିଅ ଜ୍ୱାଇଁଙ୍କୁ ଘରକୁ ନେଲେ। କେତେଦିନ ପର୍ଯ୍ୟନ୍ତ ମନ୍ଦିରର ହରି ହାଟ, କୀର୍ତ୍ତନ, ବୈଷ୍ଣବ ଖନ୍ଦା, ପ୍ରସାଦ ସେବା ଚାଲିଲା। ଘୋର ଦୁର୍ଯୋଗ, ଘୋର ଦୁର୍ଦିନ ଉତ୍ତାରେ ତରୁଣାରୁଣ ଆଲୋକ ବଡ଼ ପ୍ରୀତିକର, ବଡ଼ ଆନନ୍ଦଦାୟକ ଜଣାଯାଏ। ବିଦ୍ୟାଧର ପଦ୍ମାବତୀ ଦୁଇଜଣ ଦିନରାତି ଚକୁଆ ଚକୁଇ ପରି ଉଆସ ଭିତରେ ପଦ୍ମାବତୀ ଖଞ୍ଜାରେ ବସି ଆନନ୍ଦ ଉତ୍ସବରେ ଦିନ କାଟୁଥାନ୍ତି। ନା ଭଙ୍ଗା ଠାରୁ ବର୍ଷେ କାଳ କିଏ କିପରି ଥିଲା ସେଇ ଦୁଃଖ କାହାଣୀ କେହି କାହାକୁ ପଚାରି ନାହିଁ। ଆଜି କଥା କଥାକେ ସେଇ କଥା ପଡ଼ିଲା। ବିଦ୍ୟାଧର କହିଲା, ନା ଯେମିତି ଭାଙ୍ଗିଗଲା ମୁଁ ଖଣ୍ଡିଏ ପଟା ଉପରେ ପେଟେଇ ପଡ଼ି ଭାସୁଥାଏ, ତୁମେ କୁଆଡ଼େ ଗଲ ଅନାଇଲି। ତମେ ବି ଖଣ୍ଡେ ପଟା ଉପରେ ପଡ଼ି ଭାସୁଥିଲ, ଥରେ କେବଳ ଦେଖିଥିଲି, ପଛାନ୍ତେ ଶୁଣିଲି, ତୟ ଆର ଦିନ ସକାଳେ ନଦୀ ମଧ୍ୟରେ ଭାସି ଭାସି ଯାଉଥିଲି। ଖଣ୍ଡେ ନାଁର ନାଉରୀମାନେ ମୋତେ ଦେଖି ଉଠାଇ ନେଲେ। ଚାରିଦିନ ବାଦ ମୋର ଚେତା ଆସିଲା, ଅନାଇ ଦେଖିଲି ଗୋଟେ ବଡ଼ ଘରେ ଶୋଇଛି। ପଛାନ୍ତେ ଶୁଣିଲି ସେଇଟା ଗୋବିନ୍ଦପୁର ଗାଁର ଗୋପାଳଜୀଙ୍କ ମଠ, କଟକଠାରୁ ଦୁଇ କୋଶ ତଳକୁ। ବୁଢ଼ା ମହନ୍ତ ଲଳିତା ଦାସ ବାବାଜୀ ମୋତେ ବଞ୍ଚାଇବା ପାଇଁ ଖୁବ୍ ଯତ୍ନ କରୁଥାନ୍ତି। ମାସକ ବାଦେ ଚାଲି ବୁଲି ପାରିଲେ। ତୁମ ବାପା ଯେଉଁ ସୁନା ଗବତାରଟା ଦେଇଥିଲେ ଅଣ୍ଟାରେ ଥିଲା, ମହନ୍ତଙ୍କୁ ଦେଲି, ବିକି ମୋ ପିଛେ ଖର୍ଚ୍ଚ କରିବାକୁ କହିଲି, ମହନ୍ତ ନାହିଁ ନାହିଁ କରି ନେଲେ। ମୋର ଟିକିଏ ବଳ ଆସିଥାଏ, ତୁମ କଥା, ବାପାଙ୍କ କଥା ମନରେ ପଡ଼ିଲେ ପୁଣି ଦଶ ପନ୍ଦର ଦିନ ପଡ଼ିଯାଏ। ଏହିପରି ଆଠ ଦଶ ମାସ କାଳ ବିତିଗଲା। କଟକ ଜିଲ୍ଲାରେ ବାପାଙ୍କର ନାଁ ଡାକ, ଲଳିତା ଦାସ ବାପାଙ୍କ ନାମ ଶୁଣି ମୋତେ ଆହୁରି ଅଧିକ ଯତ୍ନ କଲେ, ଆମ ଘରଠାକୁ ଖବର ଦେଲେ, ଲୋକେ ବାହୁଡ଼ି ମୋ ମାତାଙ୍କର ବିୟୋଗ କଥା କହିଲେ। ମୁଁ ଆହୁରି ବି ମାସେ ଯାଏଁ ବିଛଣାରେ ପଡ଼ି ରହିଲି। ତହିଁ ତାର ସ୍ଥିର କଲି ଘରକୁ ଯିବି ନାହିଁ, ସନ୍ନ୍ୟାସୀ ହୋଇ ତୀର୍ଥ ବୁଲିବି। ଦେହରେ ବଳ ହେବାରୁ ଚାଲି ଚାଲି ଘରକୁ ଗଲି। ଘରେ ଯାଇ ଯାହା ଦେଖିଲି, ଦଣ୍ଡେ ରହିବାକୁ ଇଚ୍ଛା ବଳିଲା ନାହିଁ। ପୁରୋହିତ ଦିବାକର ଦ୍ୱିବେଦୀ ଶାସନର ଆଉ ଆଉ ଯେଉଁମାନଙ୍କର ଜମି ବାପା ନିଲାମ କରିନେଇଥିଲେ, ଡକାଇ ସମସ୍ତଙ୍କର ଜମି ଫେରାଇଦେଲି। ରେଜିଷ୍ଟ୍ରି, ଅରେଜିଷ୍ଟ୍ରି, ଗୁଜା, ଯେତେ ଦଲିଲ ଥିଲା ଆଉ ଧାନ କରଜା ପାଞ୍ଜି ସବୁ ପୋଡ଼ି ପକାଇ ଖାତକମାନଙ୍କୁ ଖବର ଦେଲି, ଆଉ ସେମାନଙ୍କୁ ଟଙ୍କା ଦେବାକୁ ହେବ ନାହିଁ। ଧାନ ଗୋରୁ ବାସନକୁସନ ଯାହା କିଛି ଥିଲା ଦେଶ ଲୋକଙ୍କୁ ବାଣ୍ଟି ଦେଇ ତିନି ରାତିରେ କାହାକୁ କିଛି ନ କହି ଘରୁ ବାହାରି ଆସିଲି। ମନରେ କଲି, ଆଉ ତ ଗୁରୁଜନ କେହି ନାହିଁ, ଶ୍ୱଶୁରଙ୍କୁ ଶେଷ ଦର୍ଶନ କରି ତାଙ୍କ ପାଦ ଧୂଳି ମୁଣ୍ଡରେ ଦେଇ ବାହାରିଯିବି। କଟକ ଯାଏ ଆସିଲି। ଝାଡ଼ମୂଲକରେ ବାପାଙ୍କୁ ସମସ୍ତେ ଜାଣନ୍ତି। ମହାନଦୀ କୂଳ ଗଡ଼ଗଡ଼ିଆ ପାଖ ଘାଟରେ ଖଣ୍ଡେ ସୋନପୁର ନାଁରେ ବସି ଉଠି ବସିଲି। ଆସୁ ଆସୁ ଲଙ୍ଗଳକଣ୍ଟାଠାରେ ପଦ୍ମାବତୀ ପଣତକାନିରେ ବିଦ୍ୟାଧର ମୁହଁ ପୋଛି ବୁଝିଧରି କହିଲା, ଆଉ କିଛି କହନା। ବିଦ୍ୟାଧର ଆତ୍ମକାହାଣୀ ବର୍ଣ୍ଣନା ସମୟରେ ପଦ୍ମା ଆଖିରୁ ଦୁଇଧର ଲୋତକ ବହୁଥାଏ। ବିଦ୍ୟାଧର କହିଲା, ଏବେ ତୁମ କଥା କୁହ। ପଦ୍ମା ମୁହଁ ପୋଛି ଆତ୍ମକାହାଣୀ କହିବାକୁ ଲାଗିଲା।
मु लंगलकंटा दनई दलई घर थी दलई गाँ मध्य बाला लोक ग्रामर समस्त लोक मानती घर आगे गोटे ठाकुर मंदिर करछि सदावर्त दिए शुणिली मु तुठे अचेत हो पड़ी दलई घर माइपे मत गोटे घेनी जाते हैं दलई आउ ता भार्जा मत बड़ आदर रखिले झीठार बड़ी स्नेह करती मोपाई मंदिर प्रसाद आसे मु कांदिले दलई भार्जा सांत्वना दिए मत बापा पाख पठाई देवा कहे दलई जमी धार्मिक ता पुओटा से परी कुलांगार आषाण मद गंजे किसी निशा ताक अंटे ना घरे युवती बो ताक अनाए ना गाँ झी बो ता डर घर पदा को बाहर ना मोपर अत्याचार कै नाना कथ कहे दलई भार्जा से मत कानी गंठिल पकई रखि थाए मु भी ता शरण से पस्ताए तथापि टिके बेल पाइले मत नाना कथ कहे आउ सही पारले ना से दिन राति बुड़ी मरवाप आसती दुष्टा बाटर धरला तुम्हें रक्षा कल केतबेले तुमको चिन्ह नी मनरे कली प्रभु स्वर्गर आसी मत बोधे कोलगर ने युधिष्ठ साहू आउ विषय आशय किसी बुझे ना झी ज्वाई को सब संपत्ति सौंपी दिन राति बसी एणिक हरिनाम जपु थाए।